କଲ୍କି ସେବା ସଂଘ ଆନ୍ଧ୍ରପ୍ରଦେଶର ଅମଲାପୁରମ୍ ସେବକମାନଙ୍କର ସେବା କାର୍ଯ୍ୟକ୍ରମ। ଭୋକିଲା ପେଟକୁ ଅର୍ଣ୍ଣଦାନ କରିବା ଦ୍ୱାରା ତାହା ଅତ୍ୟନ୍ତ ଆନନ୍ଦ ଦେଇଥାଏ। ଏହି ମହତ ଉଦ୍ଦେଶ୍ୟରେ ସାମ୍ପ୍ରତିକ ମହାମାରୀ ସମୟରେ ସେବକମାନେ ନିଜ ଘରେ ଖାଦ୍ୟ ପ୍ରସ୍ତୁତ କରି ଅଭାବୀ ପରିବାରମାନଙ୍କୁ ଅମଲାପୁରମ୍ ବାଇପାସ୍ ରୋଡ୍ ଠାରେ ବଣ୍ଟନ କରିଥିଲେ। ଏହି ଅର୍ଣ୍ଣଦାନ ସେବା ମାଧ୍ୟମରେ ପ୍ରାପ୍ତକାରୀ ଓ ସେବକମାନେ ଅତ୍ୟନ୍ତ ପ୍ରଫୁଲ୍ଲିତ ହୋଇଥିଲେ। ପ୍ରାପ୍ତକାରୀମାନେ ଏହିପରି ସୁସ୍ୱାଦୁ ଖାଦ୍ୟ ତଥା ସେବକମାନଙ୍କର ଆନ୍ତରିକତା ଓ ଯତ୍ନ ନିମନ୍ତେ ସେବକମାନଙ୍କୁ ହୃଦୟରୁ ଅଶେଷ ଧନ୍ୟବାଦ ବ୍ୟକ୍ତ କରିଥିଲେ। ଏହି ସେବା କରିବାର ସୌଭାଗ୍ୟ ପ୍ରଦାନ କରିଥିବାରୁ କଲ୍କିଙ୍କୁ ଅଶେଷ କୋଟି କୃତଜ୍ଞତା। କଲ୍କି ସେବା ସଂଘ ଅମଲାପୁରମ୍ ଆନ୍ଧ୍ରପ୍ରଦେଶ।